ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ପ୍ରିଭିୟସ୍ କ୍ୱେଶ୍ଚନ୍ ବିଷୟରେ, ଯାହା ହେଉଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍ December 2020ରେ ହୋଇଥିଲା। ଯଦି ଆପଣମାନେ OSU ରେ ପଢ଼ୁଛନ୍ତି ଏବଂ ଆପଣ ହିଷ୍ଟ୍ରି ଅନର୍ସ ନେଇ ଆପଣମାନେ OSU ରେ BA କରୁଛନ୍ତି ଏବଂ ଆପଣମାନେ ଆଗାମୀ 5th semester ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ BA BHI 12ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଏହାକୁ ଗ୍ରୁପ୍ ବାଇ ଗ୍ରୁପ୍ ଡିସ୍କସ୍ କରିବା। ଗ୍ରୁପ୍ ଏ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଏ, ଯେଉଁମାନେ ନିଜ ଦେଶରେ ଉଚ୍ଚ ଚାକିରିରୁ ବାଦ ପଡ଼ିଥିଲେ ସେହି ଭାରତୀୟଙ୍କ ପାଇଁ ଦାଦା ଭାଇନାର ହେଉଛି ଡ୍ୟାସ୍ ଶବ୍ଦ ବ୍ୟବହାର କରୁଥିଲେ। କ୍ୱେଶ୍ଚନ୍ ନମ୍ବର ବି, ଡ୍ୟାସ୍ ଭାରତରେ ବ୍ରିଟିଶ ଶାସନର ମୂଳଦୁଆ ପକାଇଥିଲେ। କ୍ୱେଶ୍ଚନ୍ ନମ୍ବର ସି, ଡ୍ୟାସ୍ ବର୍ଷରେ ବ୍ରିଟିଶମାନେ ଓଡ଼ିଶା ଦଖଲ କରିଥିଲେ। କ୍ୱେଶ୍ଚନ୍ ନମ୍ବର ଡି, ଦାରୋଗା ପ୍ରଣାଳୀ ଡ୍ୟାସ୍ ପ୍ରସ୍ତୁତ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର ଇ, ଡିଗ୍ରୀ ପାଠ୍ୟକ୍ରମର ଅବଧି 3 ବର୍ଷ ମଧ୍ୟରେ ସୀମିତ ରହିବା ଉଚିତ ଡ୍ୟାସ୍ ଆଧା ଆୟୋଗର ସମାଧାନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର ଏଫ୍, ରାଧାକୃଷ୍ଣ ଆୟୋଗ ଡ୍ୟାସ୍ ବର୍ଷରେ ନିଯୁକ୍ତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର ଜି, ଡ୍ୟାସ୍ 1822ରେ ବିକଶିତ ଜମିଦାରୀ ଏବଂ ରହିଥିବାରେ ଜମି ରାଜସ୍ୱ ବ୍ୟବସ୍ଥା ଏକ ମିଳିତ ରୂପ ଥିଲା। କ୍ୱେଶ୍ଚନ୍ ନମ୍ବର ଏଚ୍, କୃଷକମାନଙ୍କ ବିଦ୍ରୋହକୁ ନେଇ ପୁସ୍ତକ ନୀଳଦର୍ପଣ ଡ୍ୟାସ୍ ଦ୍ୱାରା ଲେଖାଯାଇଥିଲା। କ୍ୱେଶ୍ଚନ୍ ନମ୍ବର ଆଇ, ସ୍ୱାଧୀନତାର ପ୍ରଥମ ଯୁଦ୍ଧ ଭାବରେ ମଧ୍ୟ ଜଣାଶୁଣା ଡ୍ୟାସ୍ ସରି କ୍ୱେଶ୍ଚନ୍ ନମ୍ବର ଆଇ, ଡ୍ୟାସ୍ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ଭାବରେ ଜଣାଶୁଣା। କ୍ୱେଶ୍ଚନ୍ ନମ୍ବର ଜେ, ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଶାସନ ଡ୍ୟାସ୍ ବର୍ଷରେ ଶେଷ ହୋଇଥିଲା। ଚାଲନ୍ତୁ କ୍ୱେଶ୍ଚନ୍ ଗ୍ରୁପ୍ ବି ସେକ୍ସନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ଏ, ଦାସ୍ତକ। କ୍ୱେଶ୍ଚନ୍ ନମ୍ବର ବି, ହାଇଦର ଅଲି। କ୍ୱେଶ୍ଚନ୍ ନମ୍ବର ସି, ଚୌକିଦାରୀ। କ୍ୱେଶ୍ଚନ୍ ନମ୍ବର ଡି, ଦିୱାନ। କ୍ୱେଶ୍ଚନ୍ ନମ୍ବର ଇ, ସାରିୟତ। କ୍ୱେଶ୍ଚନ୍ ନମ୍ବର ଏଫ୍, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। କ୍ୱେଶ୍ଚନ୍ ନମ୍ବର ଜି, ଲଟ୍ ୱେଲସଲି। କ୍ୱେଶ୍ଚନ୍ ନମ୍ବର ଏଚ୍, ରାୟତ। କ୍ୱେଶ୍ଚନ୍ ନମ୍ବର ଆଇ, ଅଣ ଉଦ୍ୟୋଗୀକରଣ। କ୍ୱେଶ୍ଚନ୍ ନମ୍ବର ଜେ, ସାନ୍ଥାଳ। କ୍ୱେଶ୍ଚନ୍ ନମ୍ବର କେ, ନୀଳ କମିଶନ। କ୍ୱେଶ୍ଚନ୍ ନମ୍ବର ଏଲ୍, ଗୁମାସ୍ତା। ତେବେ ଚାଲନ୍ତୁ ଗ୍ରୁପ୍ ସିର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କୃଷିର ବ୍ୟବସାୟୀକରଣ ପାଇଁ ଦାୟୀ ବିଭିନ୍ନ କାରଣ ବିଷୟରେ ଆଲୋଚନା କରନ୍ତୁ। କ୍ୱେଶ୍ଚନ୍ ନମ୍ବର ବି, ଭିତର ବହିଃପ୍ରଭାବ ସମ୍ପର୍କରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ସି, ଭାରତରେ ପ୍ଲାସି ଯୁଦ୍ଧ ଇଂରେଜ ଶାସନର ମୂଳଦୁଆ ସ୍ଥାପନ କଲା, ବିଚାର କର। କ୍ୱେଶ୍ଚନ୍ ନମ୍ବର ଡି, ପ୍ରଥମ ଆଙ୍ଗ୍ଲୋ ମାଇସୋର ଯୁଦ୍ଧ ବିଷୟରେ ସଂକ୍ଷେପରେ ଆଲୋଚନା କରନ୍ତୁ। କ୍ୱେଶ୍ଚନ୍ ନମ୍ବର ଇ, ବ୍ରିଟିଶମାନଙ୍କର ଓଡ଼ିଶା ଦାଖଲ ପ୍ରକ୍ରିୟାକୁ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଏଫ୍, ଭାରତରେ ପୋଲିସ ସିଷ୍ଟମର ମୂଳଦୁଆ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖନ୍ତୁ। କ୍ୱେଶ୍ଚନ୍ ନମ୍ବର ଜି, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରର ସ୍ୱରୂପ ବିଷୟରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ଏଚ୍, ୱିଲିୟମ୍ ବେଣ୍ଟିଂ ଦ୍ୱାରା ସଂସ୍କାର ଗୁଡ଼ିକ କ'ଣ ଆଣିଥିଲା। କ୍ୱେଶ୍ଚନ୍ ନମ୍ବର ଆଇ, 1854ରେ ଉଚ୍ଚ ଡେସ୍ପାଚ୍ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରନ୍ତୁ। କ୍ୱେଶ୍ଚନ୍ ନମ୍ବର ଜେ, ଶିକ୍ଷା କ୍ଷେତ୍ରରେ 1944ରେ ସର୍ଜାନ୍ ରିପୋର୍ଟ ଧାରା ଗୁଡ଼ିକ କ'ଣ ଥିଲା। କ୍ୱେଶ୍ଚନ୍ ନମ୍ବର କେ, ଚିରସ୍ଥାୟୀ ବନ୍ଦୋବସ୍ତ ଗୁଡ଼ିକ ମୂଲ୍ୟାଙ୍କନ କର। କ୍ୱେଶ୍ଚନ୍ ନମ୍ବର ଏଲ୍, ନୀଳ ବିଦ୍ରୋହ ଉପରେ ଘଟିଥିବା ପରିବର୍ତ୍ତନ ଗୁଡ଼ିକୁ ବ୍ୟାଖ୍ୟା କର। ଚାଲନ୍ତୁ ପରବର୍ତ୍ତୀ ଗ୍ରୁପ୍ ଡି ସେକ୍ସନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସାନ୍ଥାଲା ବିଦ୍ରୋହ ଉପରେ ଏକ ପ୍ରବନ୍ଧ ଲେଖନ୍ତୁ। କ୍ୱେଶ୍ଚନ୍ ନମ୍ବର ବି, ବଙ୍ଗାଲରେ ବ୍ରିଟିଶମାନଙ୍କ ଦ୍ୱାରା ବାଣିଜ୍ୟ ମାଧ୍ୟମରେ ଶୋଷଣ ବିରୁଦ୍ଧରେ ବିସ୍କୃତ ଭାବରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ସି, ସେନାବାହିନୀରେ ନିଯୁକ୍ତ ଏବଂ ଭାରତୀୟ ସୈନିକମାନଙ୍କ ଚିକିତ୍ସା କ୍ଷେତ୍ରରେ ଉପନିବେଶକ ଶାସନ ସମୟରେ ବିଭାଜନ ଓ ଶାସନ ନୀତିକୁ ମୂଲ୍ୟାଙ୍କନ କର। କ୍ୱେଶ୍ଚନ୍ ନମ୍ବର ଡି, ଭାରତୀୟ ଅର୍ଥନୀତି ଏବଂ ଭାରତୀୟ ଜନସଂଖ୍ୟାର ବିଭିନ୍ନ ବିଭାଗରେ ଜମି ରାଜସ୍ୱ ବନ୍ଦୋବସ୍ତ ପ୍ରଭାବକୁ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଇ, ବ୍ରିଟିଶ ଶାସନ ପୂର୍ବରୁ ଭାରତରେ ଶିଳ୍ପ ବିକାଶରେ ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର ଏଫ୍, 1857ରେ ମହାବିଦ୍ରୋହର କାରଣ ଏବଂ ପରିଣାମ ବର୍ଣ୍ଣନା କର। ଆଇ ହୋପ୍ ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ ବିଷୟରେ ଅବଗତ ହୋଇପାରିବେ ଏବଂ ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆପଣମାନେ OSU କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ପଚାରୁଛି, ସେ ବିଷୟରେ ମଧ୍ୟ ଆପଣମାନେ ଗୋଟେ ଆଇଡ଼ିଆ ପାଇପାରିଥିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ଧନ୍ୟବାଦ।